कांग्रेस दलर सांगठनिक क्षेत्र में व्यापक परिवर्तन आणिबा कांग्रेस पीसीसी सभापति निरंजन पटनायक कंधमाल जिले में नूतन जिला कांग्रेस सभापति भाव में श्रीजुक्त अनाम नायक को दायित्व देखते एथिमध्यरे कांग्रेस जिला कांग्रेस भवन ठारे कांग्रेस तरफ बहु नूतन एवं पुरातन कांग्रेस कर्मी उपस्थित रही नूतन सभापति संबर्धना स्वागत जनाईले केन्द्र में बीजेपी बाजिमात कर प्रदेश कांग्रेस कमिटी संगठन को सुदृढ़ करिवार प्रतिटी जिल्ला रे जिला सभापति चयन करा जाय छी। एथि मध्य रे कंधमाल जिल्लारु कांग्रेस रो नेतृत्व नेबा निमन्त्रे श्रीजुक्त अनाम नायक को सभापतित्व दायित्व मिली छी। से जने चासी पुओ होइथिबा बेले कांग्रेस को सुदृढ़ करिवारे तांकर अवदान उल्लेखनीय। तांको कहिबा अनुसारे से भाषणबाजी को विश्वास करंती नाही, कर्म को विश्वास करंती बोली कहिथिले एवं कंधमाल रे तहार प्रत्यार जाहिर रहिबो बोली निज वक्तव्य रे कहिथिले। ଆପଣମାନେ ସମସ୍ତେ ଜାଣିଛନ୍ତି ଗତ 18 ତାରିଖରେ ଏଆଇସିସିଙ୍କ ଅନୁମୋଦନ କ୍ରମେ ଓଡ଼ିଶାର ମାନ୍ୟବର ପିସିସି ସଭାପତି କନ୍ଧମାଳ ଜିଲ୍ଲାର ନୂତନ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଭାବରେ ନିଯୁକ୍ତି ଦେଇଛନ୍ତି। ତେଣୁ ଆଜି ଆମର ଶୁଭେଚ୍ଛୁମାନେ କଂଗ୍ରେସ ପ୍ରେମୀ ଭାଇମାନେ ବିଭିନ୍ନ ବ୍ଲକରୁ ଆସିଛନ୍ତି ମୋତେ ପ୍ରଥମ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଉତ୍ସବ ଜଣାଇବା ପାଇଁ। ଆଜିର କାର୍ଯ୍ୟକ୍ରମ କେବଳ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଉତ୍ସବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଜାଣିଛନ୍ତି ମୁଁ ଟିକେ ଭଲ ଭାବରେ ସବୁ ସାମ୍ବାଦିକ ବନ୍ଧୁମାନେ ଜାଣିଛନ୍ତି ମୁଁ କର୍ମକୁ ବିଶ୍ୱାସ କରେ, ଭାଷଣବାଜିକୁ ମୁଁ ପ୍ରାଧାନ୍ୟ ଦିଏ ନାହିଁ। ମୁଁ ଟିକେ ଗ୍ରାସ୍ ରୁଟ୍ କର୍ମୀ। ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତ ଭାଇ ଭଉଣୀମାନଙ୍କୁ ଯେଉଁମାନେ ଆଜି କଂଗ୍ରେସରେ ଅଛନ୍ତି ଏବଂ କଂଗ୍ରେସ ଛାଡ଼ିକି ବି କିଛି ବନ୍ଧୁ ଚାଲି ଯାଇଛନ୍ତି ସମସ୍ତଙ୍କୁ ସାମିଲ କରିକି ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାରେ କଂଗ୍ରେସକୁ ପ୍ରଥମ ସ୍ଥାନ କେମିତି ମୁଁ ଦେଇପାରିବି ସେଇଟା ମୋର ପ୍ରଥମ କର୍ତ୍ତବ୍ୟ ହେବ। ଏହି କାର୍ଯ୍ୟକ୍ରମରେ ଯୁବ କଂଗ୍ରେସ ନେତା ଦୁର୍ଯ୍ୟୋଧନ ପଟ୍ଟନାୟକ, ଗୌରୀଚରଣ ବେହେରା, ବରିଷ୍ଠ କଂଗ୍ରେସ ନେତା ବିଜୟ କୁମାର ମହାନ୍ତି, ବାଲିଗୁଡ଼ା ବିଧାୟକ ପ୍ରାର୍ଥୀ ସିମନ ମଲ୍ଲିକ, ଜି ଉଦୟଗିରି ବିଧାୟକ ପ୍ରାର୍ଥୀ ଶ୍ୟାମଘନ ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରୀତାମ୍ବର ସାହୁ ଏବଂ କଂଗ୍ରେସର ବହୁ କର୍ମୀ ଯୋଗଦାନ କରିଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।